ତାମିଲନାଡୁର ଗୋଟିଏ ଗାଁରେ ଥିବା ଛୋଟିଆ ପିଲାଟିଏ ତାର ପରିବାର ଚଲେଇବା ପାଇଁ ଖବରକାଗଜ ବିକ୍ରି କରୁଥିଲା। କିନ୍ତୁ ତାର ସ୍ୱପ୍ନ, ଆଶା ଆଉ ଆକାଂକ୍ଷା ବହୁତ ବଡ଼ ଥିଲା। ଆଉ ସେଇ ସ୍ୱପ୍ନକୁ ପୁରା କରିବା ପାଇଁ ସେ ଦିନ ରାତି ପରିଶ୍ରମ କରି ଗୋଟେ ନିର୍ଦ୍ଦିଷ୍ଟ ସ୍ତର ତିଆରି କରିଦେଇଥିଲେ। ହଁ ଆଜ୍ଞା, ମୁଁ ସେହି ବ୍ୟକ୍ତିତ୍ୱଙ୍କ କଥା କହୁଛି, ଯିଏକି ଘରର ଲାଇନ୍ ଚାଲିଗଲେ ଷ୍ଟ୍ରିଟ୍ ଲ୍ୟାମ୍ପ ତଳେ ବସି ପାଠ ପଢୁଥିଲେ। ତାଙ୍କ ଜୀବନର ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ପରିଶ୍ରମର ଏପରି ଏକ ଚରମ ସୀମାକୁ ଅତିକ୍ରମ କରିଯାଇଥିଲେ ଯେ ପରବର୍ତ୍ତୀ ସମୟରେ ସେ ଏକ ପ୍ରସିଦ୍ଧ ବୈଜ୍ଞାନିକ ଭାବରେ ପରିଚିତ ହୋଇଥିଲେ। ଏହା ପରେ ପରେ ମିସାଇଲ ପରୀକ୍ଷଣ ଦ୍ୱାରା ତାଙ୍କୁ ଭାରତର ମିସାଇଲ ମ୍ୟାନ୍ ବୋଲି ମଧ୍ୟ କୁହାଗଲା ଏବଂ ସେହି ବ୍ୟକ୍ତି ପରବର୍ତ୍ତୀ ସମୟରେ ଭାରତର 11ତମ ରାଷ୍ଟ୍ରପତି ଭାବରେ ପରିଚିତ ହେଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ଦେଶର ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ। ତାଙ୍କର ଗୋଟିଏ ପ୍ରସିଦ୍ଧ ନୀତିବାଣୀ ଥିଲା। ସେ କହୁଥିଲେ, "ସ୍ୱପ୍ନ ତାହା ନୁହଁ ଯାହା ଶୋଇକି ଦେଖାଯାଏ, ସ୍ୱପ୍ନ ହେଉଛି ତାହା ଯାହା ମଣିଷକୁ ଶୋଇବାକୁ ଦିଏ।" ବନ୍ଦେ ଉତ୍କଳ ଜନନୀ।